at your disposal. ଧରନ୍ତୁ ମତେ ମଜାର ମତେ ଡାକୁଥିଲେ ସବୁବେଳେ ପେଟୁ ଆଇ ଲଭ୍ ୟୁ ଫିଲ୍ମ ଆଜ୍ଞା ମୁଁ ତ ନିଜେ ହଲ୍ ଯାଇକି 80 ଥର ଉପରେ ଦେଖିଥିଲି। ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଭଲ ପାଇବା କେବେ ଆଉ କେମିତି ଆସିଥିଲା? whether it was a trap or a conspiracy by someone. ଆପଣ କୁଆଡେ ଡାଇରେକ୍ଟର ଆଉ ପ୍ରଡ୍ୟୁସର ମାନଙ୍କୁ କହୁଥିଲେ ବାଧ୍ୟ କରୁଥିଲେ ଯେ ଯଦି ମତେ ସାଇନ୍ କରୁଛନ୍ତି ବର୍ଷାଙ୍କୁ ବି ନିଅନ୍ତୁ? କିଛି ମାତ୍ରାରେ ଆପଣ ଠିକ୍ ଶୁଣିଛନ୍ତି ମାନେ ସଜାଏ କାଲା ପାଣି ଟୁ ବି ଡେଡଲି ପ୍ରିଜନ୍ ମେ ବି ମୁଁ ଯଦି ନ ବାହାରିଥାନ୍ତି ଆଜି ମୁଁ ଆପଣଙ୍କ ସାମ୍ନାରେ ବସି ପାରୁନଥାନ୍ତି। ଜାଗ୍ରତ ଶୁକ୍ଲାଙ୍କ ସହିତ ପ୍ରକୃତରେ ଆପଣଙ୍କର ସମ୍ପର୍କ କ'ଣ? ଯେତେ କଲେ ବି କମ୍ ପଡ଼ିଯିବ କେବେ କରିପାରିବିନି ସେଟାକୁ ଆଇ କ୍ୟାନ୍ ନେଭର ଗିଭ୍ ଇନ୍ ରିଟର୍ନ। ଅଭିଯୋଗ ଆଣିଥିଲେ ଯେ ଆପଣ କୁଆଡେ ନିଶା ସେବନ କରନ୍ତି। ତାଙ୍କର ଭଉଣୀଙ୍କର ସ୍ୱାମୀ ନିଶା ନିବାରଣ କେନ୍ଦ୍ରରେ ଆଡମିଟ୍ ହେଇକି ଥିଲେ କି ଦୁଇଥର ତିନିଥର। କାହିଁକି ରାତି ଶୁଅନ୍ତିନି ଆପଣ? ସ୍ତ୍ରୀ ରାତି 10ଟା 10:30 ଯଦି ଘୁଙ୍ଗୁଡ଼ି ମାରିବେ ଆପଣ ଚେଇଁବିନି ଆଉ କ'ଣ କରିବେ? ଡିକେ ପାଣ୍ଡିଆନ ବର୍ଷା ପ୍ରିୟଦର୍ଶିନୀ କାହାକୁ ବାଛିବେ? ଇଣ୍ଟରେଷ୍ଟିଂ ଥିଲା। ବାପା ଚାଲିଗଲେ। ଶେଷ ଜୀବନଟା ବହୁତ ହତାଶମୟ ହୋଇକି ଗତି କଲେ। ବଡ଼ବାପା ନାହାନ୍ତି ବାପା ନାହାନ୍ତି କେହି ରହିଲେନି। ଏଡ଼େ ବଡ଼ ଘର ଆମେ 22 ଜଣ 23 ଜଣ ମେମ୍ବର ପଡ଼ିଆ ସବୁ ମିଶିଗଲେ ଘରେ ବି କେହି ନାହାନ୍ତି। ସେମାନେ ନିଜକୁ କ୍ଷମା କରିପାରିବିନି ସେମାନଙ୍କୁ ଜଗନ୍ନାଥ କ୍ଷମା କରିବିନି। এই ইন্টারভিউ মানে ইয়া পূର୍ବରୁ ଯେତେଟା ବି ଇଣ୍ଟରଭ୍ୟୁଜ୍ ମୁଁ ଦେଲିଣି ଲାଷ୍ଟ କିଛି ମାସରେ ମୁଁ କୋଉଠି ବି ମାନେ କାନ୍ଦି ନଥିଲି ମୁଁ ଲୁହଟାକୁ ମୁଁ ଅଟକେଇକି ରଖିଥିଲି। ନମସ୍କାର ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ପଡକାଷ୍ଟ ଟିକେ ନିଆରା ଟିକେ ଭିନ୍ନ ଓ ଭିନ୍ନ ଏଇଥିପାଇଁ ଯେ ଆଜି ଆମେ 50ତମ ପଡକାଷ୍ଟ କରୁଛେ 50ତମ ଏପିସୋଡ ପାଇଁ ଯାହାକୁ ଆମେ ବାଛିଛୁ ଯାହାକୁ ଡାକିଛୁ ଯେ ସମ୍ମତି ଦେଇ ଆମ ଆଗରେ ଆଜି ବସିଛନ୍ତି କିଛି ଝଲକ ଆପଣ ପାଇପାରିଛନ୍ତି। ମୁଁ କହୁଛି ପୂର୍ବତନ ସାଂସଦ ଓଡ଼ିଶା ସିନେମା ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କଥା। ଅନୁଭବ ବାବୁ 50ତମ ଏପିସୋଡରେ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସଂଗ୍ରାମ ଭାଇ ଆଣ୍ଡ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କର ଏଣ୍ଟାୟାର ଟିମ୍କୁ ମଧ୍ୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ 50ତମ ଏପିସୋଡ ଏଇଟା ଆଉ ମୋର ଯୋଉ ସିନେମା କର୍ମା ସିଏ ହେଉଛି ମୋର 50th ସିନେମା। ଓ ଗୋଟେ ବଡ଼ ସଂଯୋଗ ତାହେଲେ ଓଡ଼ିଆ ସିନେମା ଭିତରେ ସେଟା ମୋର 50th ସିନେମା ଆଜ୍ଞା। ଓକେ ଆମେ କଥା ହବା ତା ପୂର୍ବରୁ କେବଳ 2-3ଟି କଥା ଆପଣଙ୍କୁ କହିବେ। ଆମେ ତ କେକ୍ କାଟିଛେ ସେଲିବ୍ରେଟ୍ କରିଛେ ଆଉ ଏ ଭିତରକୁ ଆସିଛେ। ବହୁତ ଲୋକ ମେସେଜ ଦେଇଛନ୍ତି କମେଣ୍ଟସ ଦେଇଛନ୍ତି ବିଭିନ୍ନ ପଡକାଷ୍ଟରେ ଆମକୁ ଯେ ଅନୁଭବ ମହାନ୍ତିଙ୍କୁ ଡାକନ୍ତୁ ସୁପରଷ୍ଟାର ଅନୁଭବଙ୍କୁ ଡାକନ୍ତୁ। କେମିତି ଦେଇଛନ୍ତି ସେମାନେ ମେସେଜ ଟିକେ ଖାଲି ନଜର ପକାନ୍ତୁ। ଦେଖିଲେ କେତେ ସୁନ୍ଦର ଭାବରେ ସମସ୍ତେ ଆପଣଙ୍କୁ କମେଣ୍ଟ କରିଛନ୍ତି ଆପଣଙ୍କୁ ଡାକିବା ପାଇଁ ଅନୁରୋଧ ଥିବା ଯେ ମୁଁ ଏମାନଙ୍କ ପାଖରେ ଋଣୀ ହେଇକି ରହିବି ସର୍। ଆଉ ଗୋଟେ କଥା କେବଳ କହିବା ପାଇଁ ଚାହିଁବୁ ଏ 50ତମ ଏପିସୋଡ ପୂର୍ବରୁ ଆମେ ଯେଉଁମାନଙ୍କୁ ଡାକିଛୁ କେମିତି ଆମର ଆରମ୍ଭ ହୋଇଥିଲା ଏ ଯାତ୍ରା ସମସ୍ତଙ୍କୁ ତ ଦେଖିବା ସମ୍ଭବପର ନୁହେଁ। ସେଇମାନଙ୍କ ଭିତରୁ ବାଛି 14-15 ଜଣଙ୍କର କେମିତି ବାର୍ତ୍ତା ଥିଲା ପଡକାଷ୍ଟରେ ଅନୁଭୂତି ଥିଲା କିମ୍ବା ସେମାନେ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଶ୍ନର ଉତ୍ତର କେମିତି ଦେଇଛନ୍ତି ତାର ଗୋଟେ ଖାଲି ଛୋଟ ଝଲକ। କେବେ ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ମୁଖ୍ୟମନ୍ତ୍ରୀ ଆସନରେ ବସିବି? ଭାବିଥିଲି ନବବାବୁ ଧୋତି ପିନ୍ଧୁଥିଲେ ନା ପ୍ୟାଣ୍ଟ ପିନ୍ଧୁଥିଲେ ଜଣା ନାହିଁ ସେମାନଙ୍କ ହାବୁଡ଼ରେ ପଡ଼ିଛି ଓଡ଼ିଶାର ପ୍ରଶାସନର ଦାୟିତ୍ୱ। ଗଜପତି ତାଙ୍କର ଉତ୍ତରାଧିକାରୀ କେବେ ବାଛି? ତେଣୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେଲି। ତାଙ୍କର ଅନେକ ଡାଇଲଗ ଥିବ ବୁଫେ ଡାଇଲଗ ଥିବ ଫିଲ୍ମରେ ମୁଁ ହଜେଇଦେବି ଲୋକ କହିବେନି ସେ ଫିଲ୍ମରେ ହରେଇଥିଲି। ରେଖାବାଣୀ ମ୍ୟାଡ଼ାମଙ୍କର ବି ଥିଲି ମୁଁ କୌଣସି ପ୍ରକାର ନିଜକୁ ମାନେ ଆଡ଼ଜଷ୍ଟ କରିପାରିଲିନି ଖାକି ସାର୍। କିଏ ଭଲ କରି କେମିତି ଗୋଟେ ଚାକିରି ପାଇଯିବ ନାରୀ କେନ୍ଦ୍ରିକ ନାରୀବାଦୀ। I am not a feminist, I am a humanist. ଆପଣ ଯୋଗ ବୁଝନ୍ତୁ ପ୍ରକୃତିସ୍ଥ ହୁଅନ୍ତୁ ତାପରେ କଥା ହବା। ତତେ ଖରାପ ନା ଲାଗବା ତମେ ମତେ ଗାଲି ଦଉଛ ଏତେ ଲୋକ ଦୌଡ଼ିବା ଅବସ୍ଥାରେ ଏବଂ ପର୍ଟିକୁଲାରଲି ଗୋଡ଼ରେ ଗୋଳି ବଜେଇବା ଡିଫିକଲ୍ଟ ଏତେ ସହଜ ନୁହେଁ। ବେଳେବେଳେ ଧରିକି ଗୋଡ଼କୁ ଗୁଳି କରି ଦିଆଯାଏ। ପ୍ରାୟ ଯୋଉଠି ସିଦ୍ଧାନ୍ତକୁ ଲୋକ ଦେଖିବେ ସେଠି ରଚନାକୁ ଖୋଜିବେ ଯୋଉଠି ରଚନାକୁ ଦେଖିବେ ସେଠି ସିଦ୍ଧାନ୍ତକୁ ଖୋଜିବେ। ଚିଲିକା Our lifeline, ଲୁଲୁ ମହାପାତ୍ର ମୋ ଭଗବାନ। ଡିକେ ପାଣ୍ଡିଆ ମିଷ୍ଟ୍ରି ଏଇ ଯୋଉ ମହାଶ୍ଵେତା ଅପରାଜିତାର ଗୋଟେ କମ୍ପିଟିସନ ଗୋଟେ ଇଏ କଲା ଯାଦର ଭିତରେ ଆମେ ବି ପଡ଼ିଗଲୁ। ବାପା ବା ମାଆଙ୍କ ଠାରୁ ଶେଷ ଥର କେବେ ମାଡ଼ ଖାଇଥିଲେ? ବାହାରେ ବୁଲିବାକୁ ଯାଇଥିଲୁ ହଜି ଯାଇଥିଲୁ ଆସିଲା ବେଳକୁ ବି ମାଡ଼ ଖାଇଥିଲୁ। ଆପଣ ଗାନ୍ଧୀଙ୍କୁ କେବେ ଭେଟିଛନ୍ତି? କଟକ ଷ୍ଟେସନରେ ରହିଲା ବେଳେ ଷ୍ଟେସନରେ ଥିଲୁ ସେଠି ଖବର ମିଳିଲା ଯେ ଗାନ୍ଧୀ ଥିବେ ସମସ୍ତେ ଉଠିକି ଯଦି ମୋ କର୍ମ ମତେ ଫଳ ଦଉଛି ତାହେଲେ ଗ୍ରହ ନକ୍ଷତ୍ର ରାଶି ଏସବୁର ପ୍ରଭାବ କ'ଣ ଦରକାର? ଆପଣ ଦେଖିବାକୁ କେତେ ସୁନ୍ଦର କି ଅସୁନ୍ଦର ଏଇଟା ତ ଆପଣଙ୍କ ଆୟତ୍ତରେ। ମୁଁ ଆହ୍ୱାନ ଦଉଛି ଆଉ ପ୍ରସ୍ତୁତ ଅଛି ଆପଣ ମତେ ଫିଲ୍ କରାନ୍ତୁ। ଅଣ୍ଟାର ହାଡ଼ ଭାଙ୍ଗିଛି ଆଗପଟେ ଗୋଡ଼ାକୁ ଦବା ଦେଇଛି ଚଷମା ଭାଙ୍ଗି ଆଖି ଭିତରେ ବସିଛି। କି ଏଇ ଟାଇପର ଯଦି ଗୋଟେ ଜିନିଷ ଗୋଟେ ଆନିମାଲ ବି କରିବନି। କେତେ ଟଙ୍କା ହେଲ୍ପର ହେଇଥିବ? 3000 କୋଟି ହେଲ୍ପ
ତାହେଲେ ଇଏ ଗୋଟେ ବର୍ଷ ଗୋଟେ ନୂଆ ପୁଲିସ ହେଇଯିବ। ଆପଣଙ୍କ ସ୍କିଲ୍ସ ମୁମ୍ବାଇରେ ବି ଫେମସ୍, ଆପଣ ସେଠି ବି ଚର୍ଚ୍ଚାରେ ନିଜ ପଡକାଷ୍ଟ ପାଇଁ। ପ୍ରସ୍ତୁତ ଆପଣ? ଆଜ୍ଞା ଆଟ ୟୁ ଡିସ୍ପୋଜାଲ। ଆଜ୍ଞା, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି, ଜୀବନ କେମିତି ଚାଲିଛି? ଭଲ ଅଛି ଏବଂ ଜୀବନ ବି ଭଲରେ ଚାଲିଛି। ଯେଉଁ ହଡଲ୍ସ ଆସିଥିଲା, କିଛି ଉଠାଣି ଗଡ଼ାଣି ଯେମିତି ଥାଏ ନା ରାସ୍ତାରେ, ସେ ରାସ୍ତା ଦେଇ ଗତି କରୁଥିଲି। ଏବେ ବି କିଛି କିଛି ମାତ୍ରାରେ କରୁଛି, କିନ୍ତୁ ଗୋଟେ ଧାରାରେ ଚାଲିଛି ଅବିକା। ଭଲ, ଆଗକୁ ବି ଭଲ ହବ, ଯାହା ହବ ଏତିକି ଜାଣିଛି। 43 ବର୍ଷର ଜୀବନ, ହଁ ହବ 42 ଅବିକା। 42 ଭିତରେ। ଆଜ୍ଞା, ଯୁବ ଅବସ୍ଥା ଯେତିକି ଉଠାଣି ଗଡ଼ାଣି ଭିତରେ ଯେତିକି ହଡଲ୍ସ ପାଇଛନ୍ତି, ଜୀବନଟାକୁ ବୁଝି ସାରିଥିବେ, ଜୀବନର ସଂଜ୍ଞା କ'ଣ ଦେଖିଥିବେ, ବହୁତ ସଂଘର୍ଷ ଦେଇକି ଗତି କରିବା ପାଇଁ ପଡ଼େ ଜୀବନରେ। ସ୍ୱାମୀ ବିବେକାନନ୍ଦ ଜୀଙ୍କର ଗୋଟେ କୋଟେସନ୍ ଭାରି ଭଲ ପାଏ, ମୋତେ ଭଲ ଲାଗେ। ଯେକୌଣସି ଦିନ ତାକୁ ଯଦି କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ନ ପଡ଼ିଥାଏ, ସେ ଦିନ ତାଙ୍କର ବୃଥା ଯାଏ ବୋଲି ସେ ଧରନ୍ତି। ତ ଏଭ୍ରି ଡେ ହ୍ୟାଜ୍ ଟୁ କମ୍ ୱିଥ୍ ଅ ଚ୍ୟାଲେଞ୍ଜ ଆଣ୍ଡ ଆଇ ଏମ୍ ରେଡି ଟୁ ଫେସ୍ ଇଟ୍। ତ ମୁଁ ଭାବୁଛି ମୁଁ ବି କିଛି ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ଠିଆ କରିବି, ପ୍ରଶ୍ନ ମାଧ୍ୟମରେ ଆପଣ ଫେସ୍ କରିବେ ତାକୁ। ଆଚ୍ଛା, ଏଇ ପଡକାଷ୍ଟକୁ ଅନୁଭବ ବାବୁ ଆମେ 4ଟି ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗ ରହିବ ଆପଣଙ୍କର ଚଳଚ୍ଚିତ୍ର ଜୀବନ, ଗୋଟିଏ ଭାଗ ରହିବ ଆପଣଙ୍କର ରାଜନୀତିର ଜୀବନ, ଗୋଟିଏ ଭାଗ ରହିବ ଯେଉଁଥିପାଇଁ ଆପଣ ସବୁଠୁ ଅଧିକ ଚର୍ଚ୍ଚିତ ବର୍ଷାଙ୍କ ସହିତ ଆପଣଙ୍କର ସମ୍ପର୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମୁଁ କିଛି ପ୍ରଶ୍ନ କରିବି। ଯାହାଙ୍କ ନାଁ ନେଲେ ତାଙ୍କ ବିଷୟରେ ଡିସ୍କସନ୍ କରିବାଟା ନିହାତି ଜରୁରୀ ହେବ ସିନେମା ପାଇଁ। ତ ତା ବିନା ତ ଅନୁଭବ ଅଧୁରା। ତାହେଲେ କିନ୍ତୁ ଆପଣ ମୋତେ ସେ ଆସ୍ୟୁରାନ୍ସ ଦେବେ କି ମୁଁ କୌଣସି କେସ୍ ଖାଇବିନି ତାପରେ। ନାଇଁ, ଠିକ ଅଛି, ଆମେ ଚେଷ୍ଟା କରିବା ସେଥିପାଇଁ। ତ ଆପଣ କୁହନ୍ତୁ ପ୍ରଥମେ କୋଉ ପ୍ରଶ୍ନ କରିବେ ଆପଣଙ୍କୁ, କୋଉ ସମ୍ବନ୍ଧୀୟ? ଆପଣଙ୍କର ଇଚ୍ଛା ଯାହା। ଓକେ, ଅନୁଭବ ବାବୁ, ଓଡ଼ିଶାରେ ଘରେ ଘରେ ପରିଚିତ ଆପଣ ସିନେମା ପାଇଁ ଅଭିନେତା ଭାବରେ, ହିରୋ ଭାବରେ, ସୁପରଷ୍ଟାର ଭାବରେ। ଆପଣଙ୍କ ନଜରରେ ଆପଣ ଓଡ଼ିଆ ଫିଲ୍ମର 1 ନମ୍ବର ସୁପରଷ୍ଟାର ନା ଆଉ କିଏ? ମୁଁ ସୁପରଷ୍ଟାର ବୋଲି ନିଜକୁ ଆଜି ପର୍ଯ୍ୟନ୍ତ କେବେ ଯଦି ଗଣିଥାନ୍ତି ଆଜ୍ଞା, ତାହେଲେ ହୁଏତ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇନଥାନ୍ତି। ହଁ, ଲୋକମାନେ ଭଲ ପାଇକି ଯେତେବେଳେ ଯେଉଁ ସଂଜ୍ଞା ମୋ ନାଁ ସହିତ ଯୋଡ଼ିଛନ୍ତି, ତାକୁ ମୁଁ ସମ୍ମାନ ଦେଇଛି, ଆଗକୁ ମଧ୍ୟ ଦେବି ସମ୍ମାନ। ତ ଆପଣଙ୍କ ଠାରୁ ଭଲ ଅଭିନେତା ଆପଣଙ୍କ ସମସାମୟିକ ବା ହିରୋ ଯଦି କାହାକୁ ଖୋଜାଯାଏ ଓଡ଼ିଆ ସିନେମାରେ, ଆପଣ ଆଉ କାହା ନାମ ନେବା ପାଇଁ ଚାହିଁବେ? ଯେତେ ଜଣ କରୁଛନ୍ତି ସମସ୍ତେ ୟୁନିକଲି ଟ୍ୟାଲେଣ୍ଟେଡ୍ ନିଜ ନିଜ ଜାଗାରେ, ତ ସେଥିରେ କୌଣସି ଜିନିଷ କହିବାର ହିଁ ନାହିଁ। କାରଣ ଲକ୍ଷ ଲକ୍ଷ ଟ୍ୟାଲେଣ୍ଟେଡ୍ ପିଲା ବୁଲୁଛନ୍ତି ବାହାରେ, ବଟ୍ ସୁଯୋଗ ହୁଏତ ମୁଁ ପାଇଛି। ସେମାନଙ୍କୁ ଯେଉଁଦିନ ସୁଯୋଗ ମିଳିବ, ସେମାନେ ବି ଆସିକି ନିଶ୍ଚୟ ସୁପରଷ୍ଟାର ଜାଗାରେ ବସିବେ। ତ ସୁଯୋଗ ରାତାରାତି ପାଇନାହାନ୍ତି, ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି। ଆମେ ଦେଖିଛୁ ଯେ କଟକର ଗୋଟିଏ ପିଲା ଜଷ୍ଟ +2 ପାଠ ସରିଛି, କେତେ ସଂଘର୍ଷ କରିଛି ସେ ଆସିବା ପାଇଁ। ଆମେ ଦେଖିଛୁ ଯେ ଆଇ ଲଭ୍ ୟୁ ଫିଲ୍ମ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯାତ୍ରା, ଆଉ ଆମେ ଦେଖିଛୁ କେମିତି ଆପଣ ସଂଘର୍ଷ କରୁଥିଲେ ଆଲବମ୍ ଜଗତରେ। କେମିତି ରହିଥିଲା ଇନିସିଆଲି ସଂଘର୍ଷର ଦିନ ଗୁଡ଼ାକ ଆପଣଙ୍କର? ମନେ ପକାନ୍ତୁ, ଫ୍ଲାସବ୍ୟାକ୍ ଯାଆନ୍ତୁ 25-30 ବର୍ଷ ତଳକୁ। ମୁଁ ଏହା କହିବି କି ମୁଁ 11th କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ ଡାଇବେଟିସ୍ ଡିଟେକ୍ଟ ହେଇଥିଲା ମୋର, ଆଉ ମୋର ସେତେବେଳକୁ ଭାରି ଇଚ୍ଛା ଥିଲା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁକି ପ୍ରିପାରେସନ୍ କରି ଯିବା ପାଇଁ। ବହୁତ ବାଟ ଆଗେଇ ବି ଯାଇଥିଲି, ବଟ୍ ଅନଫର୍ଚୁନେଟଲି ଯେତେବେଳେ ଡାଇବେଟିସ୍ ଡିଟେକ୍ଟ ହେଲା, ସୋ ଆଉ କୌଣସି ସମ୍ଭାବନା ସେପଟେ ରହିଲା ନାହିଁ ଯିବାକୁ। ଆଉ ମୋତେ ସବୁଠୁ ବେଶୀ ଷ୍ଟ୍ରେନ୍ଥ ମୋର ବାପାଙ୍କଠୁ ମିଳିଥିଲା ସେ ସମୟରେ। ବାପା ମୋତେ କହିଲେ, ଜମା ବ୍ୟସ୍ତ ନା, ଲାଇଫ୍ରେ ଯେଉଁ ଜିନିଷ ତୋତେ ଖୁସି ଦେଉଛି ବା ଯାହାଟା ତୋତେ କରିବାକୁ ଭଲ ଲାଗୁଛି, ନିଜ ଲାଇଫଟାକୁ ବଞ୍ଚ ଭଲରେ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବୁ, ଜୀବନ ଯେତେବେଳେ ମାନେ ବହୁତ ଆଗକୁ ବଢ଼ି ବଢ଼ି ଚାଲିବୁ, ଆଇନା ସାମ୍ନା ଯେତେବେଳେ ଛିଡ଼ା ହବୁ, ନିଜକୁ କହିବା ଦରକାର କି ୟେସ୍, ମୁଁ ଗର୍ବ କରୁଛି, ମୁଁ ନିଜକୁ ଲୁଚିବାକୁ ଚାହୁଁନି, ନିଜଠୁ ଡରିକି ପଳେଇ ଯିବାକୁ ଚାହୁଁନି। ସେ ଜିନିଷକୁ ନେଇକି ଆପ୍ଲାଏ ଇନ୍ ୟୁର ଓନ୍ ଲାଇଫ୍, ଇନ୍ ୟୁର ପ୍ରଫେସନ୍, ହ୍ୱାଟ୍ ଏଭର୍ ପ୍ରଫେସନ୍ ୟୁ ଚୁଜ୍, ୟୁ ୱିଲ୍ ଅଲୱେଜ୍ ଏକ୍ସେଲ୍। ଆଣ୍ଡ ଆରମ୍ଭ ହେଲା ମୋର ମଡେଲିଂ ଯାତ୍ରା। ମଡେଲିଂ ଯାଇଥିଲି, ମୋର ଗୋଟେ ସାଙ୍ଗ, ସ୍କୁଲମେଟ୍, ବ୍ୟାଚମେଟ୍ ପାଇଁକି ତାକୁ ମଡେଲ କରିବା ପାଇଁ କିରେ, ବଟ୍ ତା ଯୋଗୁରୁ ମେ ବି ଜଗନ୍ନାଥ ଚାହୁଁଥିଲେ ମାଧ୍ୟମ ହେଇକି ମୁଁ ପହଞ୍ଚେ ବୋଲି। ସେଠି ତା ପାଇଁ ତ ରହିଲା, ବଟ୍ ଆଇ ଗଟ୍ ଆନ୍ ଅଫର୍ କି ତାକୁ ତ ଦେଖା କରିବାକୁ ଯାଇଛି। ମୋତେ ସେଠି କୁହାଗଲା କି ବଟ୍ ଅନୁଭବ, ଆମେ ଚାହୁଁଛୁ ଆପଣ କରନ୍ତୁ ରାମ୍ପ ୱାକ୍ ବୋଲି। ମୁଁ କହିଲି ନୋ, ଆଇ ଏମ୍ ନଟ୍ ଇଣ୍ଟରେଷ୍ଟେଡ୍, ମୁଁ କରିପାରିବିନି, ଲାଜ ଲାଗିବ। ତାପରେ ସେ ମୋତେ କହିଲା, ଆଚ୍ଛା ନାଇଁ, ରିହର୍ସାଲ୍ ପାଇଁ ଆଟଲିଷ୍ଟ ଆସିବେ ତାକୁ ସାଙ୍ଗରେ ନେଇକି। ସାଙ୍ଗ କହିଲା, ତୋତେ ଆସିବାକୁ ପଡ଼ିବ ଫର୍ ମି। ଆଣ୍ଡ ଡେଲି ସକାଳୁ ଆସିବ, ମୋତେ 5:30-6 ସୁଦ୍ଧା ମୋତେ ଉଠେଇବ, ଧରିକି ଯିବ। ସେ ତାର ଗୋଟେ ଟେରେସ୍ ଥାଏ ଜଣଙ୍କର ଘରେ, ସେଇଠି ସକାଳେ କୋରିଓଗ୍ରାଫର